ସୌଭାଗ୍ୟର ବିଷୟ ଯେ ସାରା ବିଶ୍ୱରେ ଆଜି ଗୋଟେ ଗ୍ଲୋବାଲ୍ ହ୍ୟାଣ୍ଡ ୱାଶିଂ ଡେ ଗୋଟେ ସେଲିବ୍ରେସନ୍ ହେଉଛି। ତ ଆମେ ଆମର ସ୍କୁଲରେ ମଧ୍ୟ ଆଉ ହାତ କାହିଁକି ଧୋଇବା ସେ ବିଷୟରେ ଆମେ ଗୋଟେ ଛୋଟ ସନ୍ଦେଶ ଦେବା ପାଇଁ ଚେଷ୍ଟା କରୁଛୁ। ଗୋଟିଏ ଜାଗାରେ ବସିବା ପାଇଁ ସେଭଳିଆ ଗୋଟେ ବ୍ୟବସ୍ଥା ନାହିଁ, କେବଳ ଆମେ ଏଇଠି ଠିଆ ହେଇକି ପଦେ ଶୁଣିଦେବା। ଗୋଟେ ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀ ମାନଙ୍କୁ ଏହି ଅଭିନନ୍ଦନ କରିବାରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆଉ ୱାର୍ଲ୍ଡ ଭିଜନ କରିବା ପୂର୍ବରୁ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ପ୍ରଥମେ ମୁଁ କ୍ଷମା ଚାହିଁବି ଯେ ଅଚାନକ ଯେଉଁଭଳି ପ୍ରସ୍ତୁତି ଆମେ ଯେକୌଣସି କାର୍ଯ୍ୟ କରୁ ସେଥିରେ ଗୋଟେ ବ୍ୟତିକ୍ରମ ହୁଏ, ଖୁସିର ବିଷୟ। ଆଉ ଆଜିର ଏହି ଗ୍ଲୋବାଲ୍ ହ୍ୟାଣ୍ଡ ୱାଶିଂ ଡେ ପର୍ବ ଉପଲକ୍ଷେ ଆମର ଉପସ୍ଥିତ ଆମର ସରକାରୀ ହାଇସ୍କୁଲର ଏବଂ ମାଧ୍ୟମିକ ସ୍କୁଲର ପ୍ରାଥମିକ ସ୍କୁଲର ମୁଁ ସମସ୍ତଙ୍କ ନାଁ ଜାଣିନି, କିନ୍ତୁ ସମସ୍ତଙ୍କୁ ଜାଣିଛି। ଆଉ ଧରିକିରି ଏଇ ଯୋଉ ଏଗୁଡ଼ାକ ଯୋଉ ମାଲ ଆମର ଏଗୁଡ଼ାକ ମାଲ